କେତେ ସୁପର ମୁଢ଼ି ହେଉଛି। ସ୍କ୍ରୁ ମଡେଲ ମେସିନ୍, ବିଲ୍ ମେସିନ୍, ସ୍କ୍ରୁ ମଡେଲ ମେସିନ୍ କେତେ ସୁପର ହେଉଛି। ନଳି ଦେଖନ୍ତୁ, ନଳି ବି ବଢ଼ିଆ ନଳି ହେଉଛି। ଇଏ ଭାଇ ଆମର ଆସିଛନ୍ତି, ଆଜ୍ଞା କେଉଁଠୁ ଆସିଛନ୍ତି? ମାହାଙ୍ଗା। କେଉଁ ଡିଷ୍ଟ୍ରିକ୍ଟ? କଟକ। ସାଲେପୁର ମାହାଙ୍ଗାରୁ ଆସିଛନ୍ତି ଭାଇ ଆମର। ମେସିନ୍ ଭଲ ଅଛି, ମୁଢ଼ି ଭଲ ହେଉଛି। ନଳି ଭଜା ହେଲା ଭଲ ହେଇଛି। ପବନ ବନ୍ଦ କରନା, ପବନ ବନ୍ଦ କରନା। ଆଜ୍ଞା ଚାଲିଛି।